ପଣସରେ ଆପଣମାନଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ? ପଣସ ତରକାରୀ, ପଣସ ଭଜା, ମୋତେ ତ ନିହାତି ଭଲ ଲାଗେ ପଣସ ପକୋଡ଼ା। ସେଥିପାଇଁ ପଣସ ପକୋଡ଼ା କରିବା ପାଇଁ ବହୁତ ମାନେ ମନ ହେଲା। ତାପରେ ମୁଁ ଗଲି ପଣସକୁ ଚଟାପଟ କାଟିଦେଲି। କାଟିକି ପ୍ରେସର କୁକରରେ ହଳଦୀ ଗୁଣ୍ଡ ଲୁଣ ଦେଇ ତାକୁ 2-3ଟା ସିଟି ଯାଇ ସିଝେଇ ଦେଲି। ତାପରେ ଏପଟେ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଏପଟେ ମୁଁ ଛାଣିବା ପାଇଁ କିଛି ତିଆରି କରିବି। ସେଥିରେ କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର ଆଉ ସେଥିରେ ଦେଇ ପାଣି ଟିକେ ଦେଇ ତାକୁ ଭଲ ଭାବେ ଫେଣ୍ଟି ଦେଲି। ସିଝେଇ ରଖିଥିବା ପଣସକୁ ମୁଁ ସେଥିରେ ଗୋଳେଇ ଆଉ କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ଗୋଟେ ପରେ ଗୋଟେ ମୁଁ ଛାଣି ପକେଇଲି। ଲାଲ ଲାଲ ମୁଁ ପ୍ଲେଟ୍ରେ ଥୋଇ ସେଥିରେ ଡେକୋରେଟ୍ ପିଆଜକୁ ଗୋଲ ଗୋଲ ରାଉଣ୍ଡ କରି ଥୋଇଦେଲି ଡେକୋରେଟ୍ କରିବା ପାଇଁ। ତାପରେ ଟମାଟୋ ସକ୍ସ, ଚିଲି ସକ୍ସ ଦେଇ ତାକୁ ମୁଁ ସଜେଇ ଦେଲି। ଏବେ ହେଇଗଲା ମୋର ପଣସ ପକୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି ଆଉ କେତେ ସୁନ୍ଦର ବି ଦିଶୁଛି। ମୋର ପଣସ ପକୋଡ଼ା ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ।